ସୃଷ୍ଟିର ସ୍ରଷ୍ଟାକୁ କିଏ ଚିହ୍ନିଛି? ତତ୍ତ୍ୱନିହିତ ନାମ ବ୍ରହ୍ମ ଚିହ୍ନିଛି। ଜଗନ୍ନାଥ ନାମ ବ୍ରହ୍ମ ଗର୍ଭରେ ତତ୍ତ୍ୱ ଅଛି। ତ ନାମାଚାର୍ଯ୍ୟ ବାୟାକୁ ଜଣା। ନାମାଚାର୍ଯ୍ୟ ବାୟାକୁ ଯଦି ଆମେ ପାଇବା ଜଗନ୍ନାଥଙ୍କୁ ଚିହ୍ନିପାରିବା। ଯେମିତି ରାମ ନାମ କୃଷ୍ଣ ନାମରେ କିଛି ତତ୍ତ୍ୱ ଅଛି ବୋଲି ଆମେ ତାଙ୍କୁ ପୂଜା କରୁଛୁ ନା। ଯଦି ରାମ ନାମରେ ତତ୍ତ୍ୱ ନଥାନ୍ତା ଆମେ ପୂଜା କରୁନଥାନ୍ତୁ। ସେଇଭଳି ଜଗନ୍ନାଥ ନାମ ବ୍ରହ୍ମରେ ତତ୍ତ୍ୱନିହିତ ନାମ ବ୍ରହ୍ମ, ତା ଭିତରେ ତତ୍ତ୍ୱ ଅଛି ସ୍ରଷ୍ଟା ଚିହ୍ନିବାର। ଜଗନ୍ନାଥଙ୍କ ରୂପ ଜ୍ଞାନ ନା ବିଜ୍ଞାନ? ଜଗନ୍ନାଥଙ୍କ ରୂପ ହେଉଛି ବିଜ୍ଞାନ, ବିଶେଷ ଜ୍ଞାନ। ଯେଉଁ ଜ୍ଞାନରେ ଏ ଜୀବଜଗତକୁ ତିଆରି କରି ଜଗନ୍ନାଥ ନାମ ଏ ସ୍ରଷ୍ଟା ମୁଣ୍ଡରେ ମୁଣ୍ଡେଇଛନ୍ତି। ଜଗନ୍ନାଥଙ୍କୁ ଦାରୁ ବିଗ୍ରହ ବୋଲି କାହିଁକି କୁହାଯାଏ? ଅନନ୍ତ ମହାରଣା ଯେତେବେଳେ ମହାପ୍ରଭୁଙ୍କ ରୂପ ଗଠନ କଲେ ଦାରୁରେ ବା ବୃକ୍ଷରେ, ତାଙ୍କ ନେତ୍ର ହେଉଛନ୍ତି ଗ୍ରହରାଜ ସୂର୍ଯ୍ୟ, ଦକ୍ଷିଣ ନେତ୍ର ବ୍ରହ୍ମଙ୍କର। ଦାରୁର ଦକ୍ଷିଣ ନେତ୍ର ହେଉଛି ସୂର୍ଯ୍ୟ ନେତ୍ର, ଯେ ଗ୍ରହରାଜ, ଯାହା ଚତୁଃପାର୍ଶ୍ୱରେ ନବଗ୍ରହ ପରିକ୍ରମା କରୁଛନ୍ତି। ତ ବିଶେଷ ଜ୍ଞାନ ଅନନ୍ତ ନାମ ମୁଣ୍ଡେଇଥିବା ବ୍ୟକ୍ତି ବିଶେଷ ଜଗନ୍ନାଥଙ୍କ ରୂପ ଗଠନ କରି ଏ ବିଶ୍ୱବାସୀଙ୍କୁ ଦେଇଯାଇଛନ୍ତି। ଜୟ ଗୁରୁଦେବ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ସୁଜାତା। ମୋର ପ୍ରିୟ ଶ୍ରୀ ଜଗନ୍ନାଥ ପ୍ରେମୀ ଭକ୍ତ ସମାଜ, ଆପଣମାନଙ୍କୁ ମୋର ଭକ୍ତିବୃତ ପ୍ରଣାମ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ଆଉ ଥରେ ସ୍ୱାଗତ ଜଣାଉଛି। ଆମ ଓଡ଼ିଶାରେ ଲୋକ କଥା ଅଛି, ଖଜୁରୀ ଗଛରେ କି ଗୁଣ ଗାଇବି, ସେ ତ ମୂଳରୁ ପାହାଚ ପାହାଚ। ସେଇଭଳି ଭାବେ ଆମ କୋଟି ଓଡ଼ିଆଙ୍କ ମଉଣମଣି ବଡ଼ ଠାକୁରଙ୍କୁ ଦର୍ଶନ କରିବାକୁ ହେଲେ 22 ପାହାଚ ଅତିକ୍ରମ କରିବାକୁ ପଡ଼ିଥାଏ। ଆମ ବଡ଼ ଠାକୁର ମହାନ, ତାଙ୍କ କଥା ମଧ୍ୟ ମହାନ। ଆସନ୍ତୁ, ଆଜି ଆମ ଚ୍ୟାନେଲରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ବୈଦ୍ୟନାଥ। ତାଙ୍କଠାରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ କିଛି କଥା ପ୍ରଶ୍ନ ଉତ୍ତର ମାଧ୍ୟମରେ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ। ଆପଣ ଫାଷ୍ଟ ଏପିସୋଡରେ କହିଥିଲେ ସୃଷ୍ଟିର ସ୍ରଷ୍ଟା ଜଗନ୍ନାଥ ବୋଲି। ତାର ପ୍ରମାଣ କ'ଣ? କିଏ ଚିହ୍ନିଛି, କିଏ ଚିହ୍ନେଇ ପାରିବ ସେ ଅଚିହ୍ନା ଠାକୁରଙ୍କୁ? ମୋର କିଛି ବୁଝିବାର ଅଛି। ଜୟ ଜଗନ୍ନାଥ। ଆଜି ବହୁତ ଉତ୍ତମ ପ୍ରଶ୍ନ ପଚାରିଛ। ଯେଉଁ କଥା ସମସ୍ତଙ୍କ ମନରେ ଜିଜ୍ଞାସା ଅଛି ଯେ ଜଗନ୍ନାଥ ଠାକୁର ଏ ଅଧାଗଢ଼ା ଦାରୁମୂର୍ତ୍ତି କିଏ ଚିହ୍ନେଇ ପାରିବ? ବ୍ରହ୍ମକ୍ଷେତ୍ର ଓଡ଼ିଶା, ସ୍ୱୟଂ ବ୍ରହ୍ମ ବିରାଜିତ ଏ କ୍ଷେତ୍ରରେ, କିନ୍ତୁ ଆମେ କେହି ଚିହ୍ନି ପାରୁନାହାନ୍ତି। ଆମକୁ ଚିହ୍ନେଇବ କିଏ? ଯେଉଁ ପ୍ରଶ୍ନ ପଚାରୁଛ, ସମାଧାନୀକରଣ କିଏ କରିପାରିବ? ତାଙ୍କ ପରିଚୟ ପତ୍ର କେମିତି ଆମେ ଜାଣିପାରିବା? ତମର ପ୍ରଶ୍ନ ହେଉଛି ଏଇଆ ଯେ ଜଗନ୍ନାଥ ବଡ଼ ଠାକୁର ପ୍ରମାଣ କ'ଣ? କିଏ ତାଙ୍କ ପରିଚୟ ପତ୍ର ଦେଇପାରିବ? ଏହା ବାସ୍ତବ। ସମସ୍ତଙ୍କ ମନରେ ଏଇ କଥା ମଧ୍ୟ ପ୍ରାୟତଃ ଅଛି। ଅଚିହ୍ନା ବ୍ରାହ୍ମଣ ଏଇ ଜଗତଗୁରୁ ଜଗନ୍ନାଥ ରତ୍ନ ସିଂହାସନରେ ଆଦ୍ୟ ଭୂମି ରୂପରେ ବ୍ରହ୍ମ କ୍ଷେତ୍ରରେ ବିରାଜିତ ସ୍ୱୟଂ ବ୍ରହ୍ମ। ମହାପ୍ରଭୁ ତାର ସମାଧାନୀକରଣ କଥା କହିଛନ୍ତି। ଆମର ଯେମିତି ପରିଚୟ ପତ୍ର ଅଛି, ସର୍ବପ୍ରଥମେ ଆମେ ବ୍ରହ୍ମାଣ୍ଡ କରତାକୁ ଚିହ୍ନିବା ପୂର୍ବରୁ ଆମକୁ ଆଗେ ବିଚାର କରିବାକୁ ପଡ଼ିବ ଯେ ଆମକୁ ସମାଜରେ ଚିହ୍ନେଇଛି କିଏ? କଥାଟା ଠିକ ନା ଭୁଲ? ଆଜି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆମେମାନେ ବସିଛନ୍ତି ବିଶ୍ୱ କଲ୍ୟାଣ ନିମିତ୍ତ। ଏ ବିଶ୍ୱଗୁରୁ ଜଗତଗୁରୁ ଜଗନ୍ନାଥଙ୍କ କଥା କହିବା ପାଇଁ ଆମେ ଗୁରୁ ଶିଷ୍ୟର ପରମ୍ପରା ଅମୂଲ୍ୟ ପଥରେ ଆମେ ବସିଛନ୍ତି। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମାଧ୍ୟମରେ ସାରା ବିଶ୍ୱବାସୀ ଶ୍ରୀ ଜଗନ୍ନାଥଙ୍କ ପରିଚୟ ପତ୍ର ପାଇବେ, ପରିଚୟ ଜାଣିବେ। ଇଏ ଅଚିହ୍ନା ବ୍ରାହ୍ମଣ, ବ୍ରହ୍ମ ହେଉଛନ୍ତି ବ୍ରାହ୍ମଣ, ଜଗତଗୁରୁ ଜ୍ଞାନ ଶକ୍ତି ହେଉଛି ବ୍ରାହ୍ମଣ। ତାଙ୍କୁ ଚିହ୍ନିବା ନିମିତ୍ତ ଆମର ଏ ପ୍ରୟାସ। ଏହା ସତ୍ୟ। ତାହେଲେ ସର୍ବପ୍ରଥମେ ଆମକୁ ଆମ ବିଷୟରେ, ପିଣ୍ଡ ବିଷୟରେ ଜାଣିବାକୁ ପଡ଼ିବ। ଏ ବିଶ୍ୱବାସୀଙ୍କୁ
ଚିହ୍ନା ହେଇକି ନାମ ବ୍ରହ୍ମ। ଆମ ସମସ୍ତଙ୍କର ପରିଚୟ ପତ୍ର ନାମ ବ୍ରହ୍ମ ଦ୍ୱାରା ତିଆରି ହେଇଛି ନା ନାହିଁ? ଆଜ୍ଞା ତମ ନାଁ ଧରିକି ଡାକିଲେ ଜାଣିକି ତମେ ଶୁଣିବ, ନଚେତ୍ ତମେ ଶୁଣିବ ନା। ତାହେଲେ ଗୋଟିଏ ନାମ ବ୍ରହ୍ମ ଦ୍ୱାରା ତମର ପରିଚୟ ଦିଆଯାଇଛି। ତମ ଘର ଠିକଣା କତୁରୁ ଆରମ୍ଭ କରିକି ତମର ଟୋଟାଲ ବାୟୋଡାଟା ନାମ ବ୍ରହ୍ମ ପରିଚୟ ପ୍ରଦାନ କରେ। ଜଗନ୍ନାଥ ତତ୍ଵର କଥା। ଆଜ୍ଞା ତାହେଲେ ତତ୍ଵ ନିହିତ ନାମ ବ୍ରହ୍ମ। ସେଇଥିପାଇଁ ମହାପ୍ରଭୁ ସ୍ୱପରିଚୟ ଦେବା ନିମିତ୍ତ ଶାସ୍ତ୍ରରେ କହିଛନ୍ତି, ମୁଁ ଉଲ୍ଲେଖ କରିଛି। କହିଲେ ମୁହିଁ ଅଟ ଈଶ ସର୍ବନାମ, କେବଳ ନୁହେଁ କୃଷ୍ଣ ରାମ। ସର୍ବନାମ ମୋ ସେ ଭାକାରୀ, ରାମକୃଷ୍ଣ ହେଉ ବାହରି। ମହାପ୍ରଭୁ କହୁଛନ୍ତି ଅଂଶ ଅବତାର ହେଇକି ଆସିଲେ, ରାମ ନାମ ଧରିଲେ। ଆଜ୍ଞା ନାମାଚାର୍ଯ୍ୟ ଯିଏ ନାମକରଣ ଦାତା ହଉଛନ୍ତି ଗୁରୁ, ବଶିଷ୍ଠ ଜ୍ଞାନ ବିଶିଷ୍ଟ, ସେ ଜାଣିଥିଲେ ତତ୍ଵ ନିହିତ ନାମ ବ୍ରହ୍ମର କଥା। ଶାସ୍ତ୍ରରେ ମହାପ୍ରଭୁ କହିଛନ୍ତି, କିକି ଅକ୍ଷରେ କିକି ଭେଦ ରଖିଛି ମୋ ନାଥ ଗୋବିନ୍ଦ, ଏ କଥା ସିନା ମୁହିଁ ଜାଣି ଆବର ଜ୍ଞାନରେ ଭ୍ରମଣୀ। କହିଲେ ମୁଁ ଯେତିକି ନାମ ବ୍ରହ୍ମର ଜ୍ଞାନ ଧରିତ୍ରୀ ଗର୍ଭରେ ଦିଏ, ସେତିକି ଜ୍ଞାନରେ ଜ୍ଞାନୀ ବ୍ୟକ୍ତି ବିଶେଷ ସମାଜରେ ହୁଅନ୍ତି ବିଶ୍ୱସ୍ତରରେ। ଆଜ୍ଞା ତ ନାମାଚାର୍ଯ୍ୟ ବାୟା ହେଲେ ସିନା ଆମେ ଜାଣିବା। ଏ ଶୂନ ପାଠ ତ ଆମେ ପଢ଼ି ନାହାନ୍ତି। କୃଷ୍ଣ ଆସିଲେ ସନ୍ଦୀପନୀ ନାମକରଣ କଲେ, ନାମାଚାର୍ଯ୍ୟ ବାୟା। କଳି ଯୁଗରେ ଜଗନ୍ନାଥ ବସିଛନ୍ତି, ତାଙ୍କୁ ନାମ ବ୍ରହ୍ମ ଦ୍ୱାରା ହିଁ ଚିହ୍ନିବା। ଯେମିତି ଆମର ପରିଚୟ ପତ୍ର ନାମ ମାଧ୍ୟମରେ ହେଇଛି। ନବଜାତ ଶିଶୁ ଜନ୍ମ ହେଲେ ଆଗେ ନାମକରଣ କରାଯାଇଥାଏ 21 ଦିନ, କୁଳଗୁରୁ କରିଥାନ୍ତି। ରାମଙ୍କର କୁଳଗୁରୁ କୁଳଗୁରୁ ଥିଲେ ବଶିଷ୍ଠ ଜ୍ଞାନ ବିଶିଷ୍ଟ। ସେଇଭଳି କୃଷ୍ଣଙ୍କର ଗୁରୁ ହଉଛନ୍ତି ସନ୍ଦୀପନୀ। ଆଜ୍ଞା ଆମେ ଯିବା ତ ଜଗନ୍ନାଥଙ୍କ ପାଖକୁ ଯିବା, ଆଗେ ନାମ ବ୍ରହ୍ମର ଜ୍ଞାନ ଅର୍ଜନ କର। ମହାପ୍ରଭୁ କହିଲେ ଅକ୍ଷର ବ୍ରହ୍ମ ମୋ ହା ମନ୍ତ୍ର, ପରମ ବ୍ରହ୍ମ ଚିହ୍ନି ବା ଯନ୍ତ୍ର, ବା ଭଗବାନ ଚିହ୍ନିବା ଯନ୍ତ୍ର, ବା ପରମାତ୍ମା ଚିହ୍ନିବା ଯନ୍ତ୍ର। ଅକ୍ଷରକୁ ଯନ୍ତ୍ର ବୋଲି କୁହାଯାଏ। ସମସ୍ତେ ଗୋଟେ ଗୋଟେ ନାମକରଣ ମୁଣ୍ଡେଇଛନ୍ତି। ଆଜ୍ଞା ଶକ୍ତି ହେଉଛି ବ୍ରହ୍ମ, ଅଲୌକିକ ଶକ୍ତି। ବୃକ୍ଷ ଲତା ତରୁ ତୃଣ ଠାରୁ ଆମର ଯେତେ ବୈଜ୍ଞାନିକ ଯନ୍ତ୍ର ଅଛି ସମସ୍ତଙ୍କର ନାମକରଣ ହେଇଛି ନା ନାହିଁ? ଦେଶ ରକ୍ଷକ ରାଜା ଠାରୁ ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଗୋଟେ ଗୋଟେ ନାମକରଣ କରିଛନ୍ତି ନା ନାହିଁ? ଆଜ୍ଞା ତାଙ୍କ ପରିଚୟ କିଏ ଦଉଛି? ନାମ ବ୍ରହ୍ମ ଦଉଛି। ଠିକ ନା ନାହିଁ ମା? ଆଜ୍ଞା ତାହେଲେ ନାମ ବ୍ରହ୍ମ ହଉଛି ପରିଚୟ ଦାତା। ସେଇଥିପାଇଁ ଶାସ୍ତ୍ରରେ ପଦେ କହିଛନ୍ତି ମହାପ୍ରଭୁ, କାହିଁ ମୁଁ ଯନ୍ତ୍ର କାହିଁ ଯନ୍ତ୍ରୀ, କାହିଁ ମୁଁ ରାଜା କାହିଁ ମନ୍ତ୍ରୀ। କହିଲେ କାହିଁ ମୁଁ ଯନ୍ତ୍ର କାହିଁ ଯନ୍ତ୍ରୀ, କାହିଁ ମୁଁ ରାଜା କାହିଁ ମନ୍ତ୍ରୀ। ସମସ୍ତେ ଗୋଟିଏ ଗୋଟିଏ ନାମ ବ୍ରହ୍ମକୁ ମୁଣ୍ଡେଇଛନ୍ତି। ଆମ ଭିତରେ ଭାବ ଅଛି, ଭାବଗ୍ରାହୀ ଜଗନ୍ନାଥ ବ୍ରହ୍ମ, ଆଜ୍ଞା ଭାବକୁ ଯିଏ ସମ୍ପାଦନା କରେ। କିନ୍ତୁ କାହା ଭିତରେ କୋଉ ଭାବ ଅଛି କେହି ଜାଣନ୍ତି ନାହିଁ, ନାମ ବ୍ରହ୍ମ ବ୍ୟତୀତ। ତାହେଲେ ବ୍ରହ୍ମକ୍ଷେତ୍ର ଓଡ଼ିଶା, ତତ୍ଵ ନିହିତ ନାମ ବ୍ରହ୍ମ। ନାମ ବ୍ରହ୍ମ ମାଧ୍ୟମରେ ଆମେ ସ୍ରଷ୍ଟାଙ୍କୁ ଚିହ୍ନିବା। ସ୍ରଷ୍ଟା ରୂପରେ ଯିଏ ବସିଛନ୍ତି ଆଦ୍ୟ ଭୂମି ରୂପରେ, ବ୍ରହ୍ମସ୍ୱ ଜଗତ ପିଣ୍ଡ ଠାରୁ ବ୍ରହ୍ମାଣ୍ଡ ପର୍ଯ୍ୟନ୍ତ, ତାଙ୍କୁ ଆମେ ନାମ ବ୍ରହ୍ମରେ ଚିହ୍ନିବା ମାଧ୍ୟମରେ। ଯଦି ଆମେ ନାମ ବ୍ରହ୍ମ ମାଧ୍ୟମରେ ଚିହ୍ନିବା, ଇଏ ତ ହେଲା ଆମର ପରିଚୟ ପତ୍ର ନାମ ବ୍ରହ୍ମ ଦଉଛି। ଆଉ କ'ଣ ସମ୍ପର୍କ ଅଛି ଆମ ପିଣ୍ଡ ସହିତ? ମହାପ୍ରଭୁ କହିଛନ୍ତି ଆମେ ଅନେକ ପାଠ ପଢ଼ିଛନ୍ତି, ବିଶ୍ୱସ୍ତରରେ ସମସ୍ତେ ପାଠ ପଢ଼ିଛନ୍ତି, ବୃତ୍ତିବାଚକ ପାଠ, କଲେକ୍ଟର ଠାରୁ ଆରମ୍ଭ କରି ଦେଶ ରକ୍ଷକ ପର୍ଯ୍ୟନ୍ତ, ବୈଜ୍ଞାନିକ ପର୍ଯ୍ୟନ୍ତ। କିନ୍ତୁ ଆମକୁ ଯଦି ପଚାର କିଏ ଏ ନାମ ବ୍ରହ୍ମ କାହା ଦେହରେ ତିଆରି,
ଆମେ ଅ କତିରୁ କ୍ଷୟ ଲ ପର୍ଯ୍ୟନ୍ତ ସବୁ ପାଠ ପଢ଼ିଛନ୍ତି, କିନ୍ତୁ ଅକ୍ଷରଟା କାହା ଦେହରେ ତିଆରି? ଆମେ କହିବା କାଳିରେ ତିଆରି କରିଦେଇଛୁ। କେଉଁ କେଉଁ ତତ୍ତ୍ୱରେ ତିଆରି, ଆଜ୍ଞା କ'ଣ କ'ଣ ମେଟେରିଆଲରେ ତିଆରି, କ'ଣ ସମ୍ପର୍କ ଅଛି, କାହିଁକି ଅକ୍ଷର ବ୍ରହ୍ମ ଦ୍ୱାରା ସମସ୍ତେ ଗୋଟେ ଗୋଟେ ନାମକୁ ମୁଣ୍ଡେଇଛନ୍ତି। ଇଏ କଥା ଆମେ ଜାଣିବା ଅତ୍ୟନ୍ତ ଆବଶ୍ୟକ। ମହାପ୍ରଭୁ କହିଲେ, ଯେତେବେଳେ ମୋତେ ଜ୍ଞାନ ଦେଲେ, ସର୍ବପ୍ରଥମେ ଆଜିକାଲି ଗୁରୁକୁଳ ଅଛି, ଠ ପାଠ ଆଗରୁ ପଢ଼ା ଯାଉଥିଲା, ଆଜ୍ଞା ଦିଭାଗ କରି ଦିଆଯାଇଛି ଗୁରୁ ଭାବକୁ। ଗୋଟେ ଗୁରୁ ଦିବସ କର୍ମବାଚକ, ପୁଣି ମୁକ୍ତିର ମାର୍ଗ ଦେଖେଇବା ପାଇଁ ଗୁରୁ ପୂର୍ଣ୍ଣିମା, ପୂର୍ଣ୍ଣ ବ୍ରହ୍ମ ଜଗନ୍ନାଥଙ୍କ କଥା ଦିଭାଗ କରି ଦିଆଯାଇଛି। ଆଜ୍ଞା କିନ୍ତୁ ଅକ୍ଷର ବ୍ରହ୍ମ ପ୍ରଚାରକ ମୁକ୍ତିର ମାର୍ଗ ଦେଖେଇବ, ପୁଣି କର୍ମବାଚକ ବ୍ୟକ୍ତି ବିଶେଷକୁ କର୍ମ କରେଇବ, ଅଫିସ ଚାଲିବ ଇତ୍ୟାଦି। ତାହେଲେ ଇଏ କେଉଁ ତତ୍ତ୍ୱରେ ତିଆରି, ପିଣ୍ଡ ସହିତ କ'ଣ ସମ୍ପର୍କ ଅଛି? ମହାପ୍ରଭୁ କହିଲେ, ବ୍ରହ୍ମାଣ୍ଡ ପତି କି ଚିହ୍ନିବାର ସୂତ୍ର, ଗୁରୁ ହେଉଛନ୍ତି ସୂତ୍ରଧର। କ'ଣ କହିଲେ ମହାପ୍ରଭୁ? କହିଲେ, ଶୁନ ବ୍ରହ୍ମଗାର ଆବର ନେଇ ମାତୃମଣ୍ଡଳ, ନେଇ ମାତୃମଣ୍ଡଳ ସଂସାରେ ଖେଳୁଛି ଅକ୍ଷର ଚକା ଭଉଁରୀ ଖେଳ। ଆଜ୍ଞା କହିଲେ, ଶୁନ ବ୍ରହ୍ମଗାର ଆବର ନେଇ ମାତୃମଣ୍ଡଳ ସଂସାରେ ଖେଳୁଛି ଅକ୍ଷର ଚକା ଭଉଁରୀ ଖେଳ। ଅର୍ଥ, ପିଣ୍ଡ ମତରେ ଆଗେ ଦେଖିବା। ଶୂନଟା କୋଉଟା? ଆମର ମୁଣ୍ଡ। ଆଜ୍ଞା ବ୍ରହ୍ମଗାର ହଉଛି କ'ଣ? ଯଷ୍ଟି ବା ବାଡ଼ି। ବାଡ଼ି ସଦୃଶ ଆମ ପିଣ୍ଡରେ କିଏ? ଅସ୍ଥି। ଅସ୍ତି ଆଉ ମଣ୍ଡଳ, ଯାହା ପାଖରେ ଧାରଣ କ୍ଷମତା ଅଛି, ବ୍ରହ୍ମଶକ୍ତି କି ଗର୍ଭରେ ଧାରଣ କରିଛି, ଆଜ୍ଞା ଇଏ ଅସ୍ଥି ମାଧ୍ୟମରେ। ବା ଇଏ ଶୂନ ଯୋଉଟା ଆମର ମୁଣ୍ଡଟା, ମସ୍ତକ ଅଛି, ତାହେଲେ କାହାର ଧାରଣ କ୍ଷମତା ଅଛି? ଚର୍ବି ମାଂସ, ମାଟି ପିଣ୍ଡ। ତାହେଲେ ଚର୍ବି ମାଂସ ହଉଛି ମଣ୍ଡଳ, ଅସ୍ଥି ହଉଛି ବାଡ଼ି, ମସ୍ତିଷ୍କ ହଉଛି ଶୂନ। ତାହେଲେ ଅକ୍ଷର ଆମର ଏଇ ତିନିଟା ତତ୍ତ୍ୱରେ ଗଠନ କରାଯାଇଛି ନା ନାହିଁ? ଆଜ୍ଞା ଗୋଟେ ଶୂନ, ଗୋଟେ ମଣ୍ଡଳ, ଗୋଟେ ବାଡ଼ି। ତାହେଲେ ଏଇ ତତ୍ତ୍ୱରେ ଆମ ପିଣ୍ଡ ଯୋଉଥିରେ ତିଆରି ହେଇଛି, ସେଇ ତତ୍ତ୍ୱରେ ଅକ୍ଷର ତିଆରି ହେଇଛି ସର୍ଜନା ମହାପ୍ରଭୁ କରିଛନ୍ତି। ଆଜ୍ଞା କିନ୍ତୁ ଏ କଥା ଆମକୁ ଜଣା ନାହିଁ। ସେଇଥିପାଇଁ ମହାପ୍ରଭୁ ଯେତେବେଳେ ମୋତେ ଜ୍ଞାନ ଦେଲେ, କହିଲେ ଆଗେ ଅକ୍ଷର କୋଉଥିରେ ତିଆରି ମୁଁ କରିଛି, ପିଣ୍ଡ ସହିତ କ'ଣ ସମ୍ପର୍କ ଅଛି ତା ଜାଣେ। ଶୁନ ବ୍ରହ୍ମଗାର ଆବର ନେଇ ମାତୃମଣ୍ଡଳ ସଂସାରେ ଖେଳୁଛି ଅକ୍ଷର ଚକା ଭଉଁରୀ ଖେଳ। ତାହେଲେ ଏ ପିଣ୍ଡକୁ ସର୍ଜନା ଯିଏ କଲେ, ସେ ବ୍ରହ୍ମାଣ୍ଡର ମାଲିକ ଜଗନ୍ନାଥ। ଆଜ୍ଞା ଅକ୍ଷର ବ୍ରହ୍ମ ଚିହ୍ନେଇବ। ଶୂନ କିଏ? ବ୍ରହ୍ମାଣ୍ଡରେ ଶୂନ କିଏ? କାହାର ଆକୃତି ଶୂନ? ଚନ୍ଦ୍ର ସୂର୍ଯ୍ୟ। ଧାରଣା କ୍ଷମତା କାହା ପାଖରେ ଅଛି? ମାତୃମଣ୍ଡଳ, ଧରିତ୍ରୀର ମଣ୍ଡଳ। ଆଜ୍ଞା କ'ଣ ଧାରଣ କରିକି ଜୀବଜଗତ ଜନ୍ମ ଦେଲା? ତା ବକ୍ଷରେ ସୂର୍ଯ୍ୟ ରଶ୍ମି, ବାଡ଼ି। ତାହେଲେ ବ୍ରହ୍ମାଣ୍ଡ ନାୟକଙ୍କ ଶକ୍ତିକୁ, ଯୋଉ ଜଗନ୍ନାଥଙ୍କୁ ଆମେ ପୂଜୁଛନ୍ତି, ଯେ ଜଗତର ନାଥ, ତାଙ୍କ ଦକ୍ଷିଣ ନେତ୍ର ହେଉଛି ସୂର୍ଯ୍ୟ ନେତ୍ର, ଆଜ୍ଞା ସୂର୍ଯ୍ୟ ମନ୍ଦିର। ସେଇଥିପାଇଁ ଆମ ଆଦ୍ୟ ଭୂମି ରୂପରେ ଅଛି। ଜ୍ୱଳନ୍ତ ଉଦାହରଣ ଜଗନ୍ନାଥ ତତ୍ତ୍ୱ ଅନୁସାରେ ମହାପ୍ରଭୁ ଭାବବସରା, ଭାବୁକ ଜନ ମନୋହରା, ଏଇ ତତ୍ତ୍ୱ ଅନୁସାରେ ମୁଁ ଯାହାକୁ ହୋଇ ସଦୟ ଜ୍ଞାନତା ହୃଦୟ ଉଦୟ, ଯାହା ନାମ ହୃଦ ସିଂହାସନ, ଭାବଗ୍ରାହୀଙ୍କର ସେ ବାସ୍ତବ ଆସନ। ସମସ୍ତଙ୍କ ଭିତରେ ଭାବ ଅଛି। ଯାହା ଅନ୍ତର୍ଜଗତରେ ଭାବ ସୃଷ୍ଟି କଲେ, ତାଙ୍କ ମାଧ୍ୟମରେ ଆଜି ସୂର୍ଯ୍ୟ ମନ୍ଦିର ଗୀତି ଗାଉଛି। ଆଜ୍ଞା এই ଜଗନ୍ନାଥ ତତ୍ତ୍ୱ ଅନୁସାରେ ଚକାନୟନର ଭାବ ସଂସାରେ ଅଟଇ ଦୁର୍ଲଭ। ଶୂନ ବ୍ରହ୍ମଗାର ଆବର ନେଇ ମାତୃମଣ୍ଡଳ ସଂସାରେ ଖେଳୁଛି ଅକ୍ଷର ଚକା ଭଉଁରୀ ଖେଳ। ତାହେଲେ ଏଇ ବ୍ରହ୍ମାଣ୍ଡ ତତ୍ତ୍ୱରେ ହିଁ ପିଣ୍ଡ ତିଆରି ହେଇଛି। ବ୍ରହ୍ମାଣ୍ଡ ନାୟକ ହେଉଛନ୍ତି ଚକା ଆଖି, ନେତ୍ର ହେଉଛି ଚନ୍ଦ୍ର ସୂର୍ଯ୍ୟ, ସୃଷ୍ଟିର ମୂଳ ବୀଜ। ଆଜ୍ଞା
ତାହେଲେ ସକଳ ଶକ୍ତିର ଆଧାର କିଏ? ସୂର୍ଯ୍ୟ। ତାଙ୍କ ଶକ୍ତିକୁ ଆଦ୍ୟା ଶକ୍ତି ଗର୍ଭରେ ଧାରଣ କରି ଜୀବଜଗତ ଜାତ କଲା। ସୁନ ବ୍ରହ୍ମଗାର ଆବର ନେଇ ମାତୃମଣ୍ଡଳ ସଂସାରେ ଖେଳୁଛି ଅକ୍ଷର ଚକା ଭଉରୀ ଖେଳ। ଆଜ୍ଞା ଇଏ ହେଲା ସତ୍ୟ। ତାପରେ ଆମେ ଯିବା ମହାପ୍ରଭୁଙ୍କ ପାଖକୁ। ତମେ ମତେ ପ୍ରଶ୍ନ କ'ଣ ପଚାରିଥିଲ? ଯେ ତମେ କହିଥିଲ ଗତ ଏପିସୋଡରେ ଯେ ସୃଷ୍ଟିର ସ୍ରଷ୍ଟା ହେଉଛନ୍ତି ଜଗନ୍ନାଥ। ଏହାର ଆଜ୍ଞା। ପ୍ରମାଣ କିଏ? କିଏ ଚିହ୍ନିଛି କିଏ କହିପାରିବ? ଅକ୍ଷର ବ୍ରହ୍ମ ହିଁ କହିପାରିବି। କହିପାରିବ। ତତ୍ତ୍ୱ ନିହିତ ନାମ ବ୍ରହ୍ମ। ଅକ୍ଷର ଅନନ୍ତ ଶକ୍ତି ଯେ ଉର୍ଦ୍ଧ୍ୱରେ ଅଛନ୍ତି, ଚନ୍ଦ୍ର ସୂର୍ଯ୍ୟ କ୍ଷୟ ନାହିଁ, ତାଙ୍କର କେବେ କ୍ଷୟ ନାହିଁ କି କକ୍ଷ ତ୍ୟାଗ କରନ୍ତି ନାହିଁ। କ୍ଷୟ ଅକ୍ଷର ବସାଣ, ଯାହା ମାଧ୍ୟମରେ ଜୀବ ସଂଜ୍ଞା ବୋଧ ଅକ୍ଷର ହେଉଛି ର, ଜୀବଜଗତକୁ ଜାତ କରି ଜଗନ୍ନାଥ ନାମ ବହିଛନ୍ତି ଚକାଆଖି। ଇଏ ହେଉଛି ଅକ୍ଷର ନାମ ବ୍ରହ୍ମର ତତ୍ତ୍ୱ। ଅନନ୍ତ ଶକ୍ତି ଉପରେ ଅଛନ୍ତି, ଯାହାଙ୍କର କେବେ କ୍ଷୟ ନାହିଁ କି ଚ୍ୟୁତାଚ୍ୟୁତ ବି ମଧ୍ୟ ନାହିଁ। ତାଙ୍କ ଶକ୍ତିକୁ ଆଦ୍ୟା ଶକ୍ତି ଧରିତ୍ରୀ ଗର୍ଭରେ ଧରି ଜୀବଜାତ କଲା। ଜୀବ ସଂଜ୍ଞା ବୋଧ ଅକ୍ଷର ହେଉଛି ର, ସମାନ ହେଉଛି ଅକ୍ଷର। ବ୍ରହ୍ମ ବୋଲି କାହିଁ କୁହାଗଲା? ନା ବ୍ରହ୍ମ ହେଉଛନ୍ତି ଶକ୍ତି। ଶକ୍ତି ମାଧ୍ୟମରେ ଆମ ପିଣ୍ଡ ଗଢ଼ା ହେଲା ଏବଂ ଆମ ଭିତରେ ଯେଉଁ ଭାବ ଶକ୍ତି, ଜ୍ଞାନ ଶକ୍ତି ର ଜନ୍ମଦାତା ବି ମଧ୍ୟ ସେଇ। ତାହେଲେ ଆମେ ଯିବା ଜଗନ୍ନାଥ ନାମ ବ୍ରହ୍ମ ଗର୍ଭରେ କ'ଣ ତତ୍ତ୍ୱ ଅଛି, କେମିତି ସେ ବ୍ରହ୍ମାଣ୍ଡ ନାୟକ। ଆମେ ପିଣ୍ଡ ମାଧ୍ୟମରେ ବ୍ରହ୍ମାଣ୍ଡ ପତିକି ଚିହ୍ନିବା। ଆଜ୍ଞା ଆମେ କୋଉଠି ଜନ୍ମ ଲାଭ କଲେ? ଜ ଅକ୍ଷର ବସାଣ ଜଗତ, ତାପରେ ହେଉଛି ନାଥ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦ ପିଗରିୟସୀ। ବର୍ଗେଜ ଭୂମି ରୂପ, ଆଜ୍ଞା ଇଏ ମାଟି ପିଣ୍ଡ। ଶକ୍ତି ମାଧ୍ୟମରେ ଆମ ଜନନୀ ଜଳ ଗର୍ଭରେ ଧରିଛି, ଜ ଅକ୍ଷର ବସାଣ। ଆଜ୍ଞା ସୂର୍ଯ୍ୟ ଶକ୍ତିକି ବି ଗର୍ଭରେ ଧରିଲେ, ତା ମାଧ୍ୟମରେ ବୃକ୍ଷଲତା ଜନ୍ମ ନେଲେ। ବୃକ୍ଷଲତାର ଖାଦ୍ୟ ଶସ୍ୟ ଆମେ ମାନେ ଖାଇଲେ, ଆମ ଭିତରେ ଶକ୍ତି ଜନ୍ମ ନେଲା। ମାଧ୍ୟମରେ ଆମେ ମାତୃଗର୍ଭରେ ରହିଲେ, ତାକୁ ଜଠର ବୋଲି କୁହାଯାଏ। ଆଜ୍ଞା ଜନନୀ ଜ ଅକ୍ଷର ବସାଣ ସବୁ ଜଠର ଗର୍ଭରେ ରହିଲେ ଏବଂ ଜ ଅକ୍ଷର ବସାଣ ଜନ୍ମ ଲାଭ କଲେ। ଏହାର ମୂଳ ବୀଜ କିଏ? ଅନନ୍ତ ଶକ୍ତି ଜଗତଗୁରୁ ଜଗତପତି। କୋଉଠି ଅଛନ୍ତି? ଜ୍ୟୋତି ରୂପରେ, ଜ ଅକ୍ଷର ବସାଣ ଆଜ୍ଞା ଜଗତ ଯୁକ୍ତ ନାଥ। ଆମେ ତ ଏମାନେ ଏଇଠି ଜନ୍ମ ନେଲେ। ଆମର ମୂଳ ବୀଜ କିଏ? ସୃଷ୍ଟିକର୍ତ୍ତା କିଏ? ନା ଯେ ଜ୍ୟୋତି ରୂପରେ, ଜ ଅକ୍ଷର ବସାଣ ଗଗନ ଗର୍ଭରେ ଅଛନ୍ତି, ଜ ଗ ତ। ଆଜ୍ଞା ତତ୍ତ୍ୱ କେହି ପାଉନାହାନ୍ତି। ତତ୍ତ୍ୱ କହିଲେ ଜ୍ଞାନ, ସାରାଂଶ। ସାରାଂଶ କେହି ପାଇପାରୁ ନାହାନ୍ତି। ଏ ଜୀବଜଗତକୁ ସୃଷ୍ଟି କରିଲା ବାଲା ଆଜ୍ଞା ଏକମାତ୍ର ଜଗନ୍ନାଥ। ତାହେଲେ ଆମ ପିଣ୍ଡରେ ନାଥ କିଏ? ଜଗତ ମାଧ୍ୟମରେ, ଶକ୍ତି ମାଧ୍ୟମରେ ଆମେ ଜନ୍ମ ଲାଭ କଲେ, କିନ୍ତୁ ଆମ ପିଣ୍ଡରେ ନାଥ କିଏ ସାଜିଛି? ବାୟୁ। ଆଜ୍ଞା ଆଉ ନାଥ ଆମେ କାହାକୁ କହିବା? ଜ୍ଞାନକୁ। ଜ୍ଞାନ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଭବତୁମି। ଜ୍ଞାନ ଶକ୍ତି ନାଥ ଆଜ୍ଞା ଏବଂ ପ୍ରାଣନାଥ ହେଉଛନ୍ତି ବାୟୁ। ବାୟୁ କିନ୍ତୁ ଜଗନ୍ନାଥ ନାମ ବ୍ରହ୍ମରେ ଦିଟା ନ କାହିଁକି ଅଛି? ନ ଯୁକ୍ତ ନା। ଆଜ୍ଞା ନା ଶକ୍ତି, ଆମେ ହେଲେ ମାନବ, ଆମକୁ ଅକ୍ଷର ବ୍ରହ୍ମ ଦେଲେ। ଅକ୍ଷର ବ୍ରହ୍ମ ମାଧ୍ୟମରେ ଆମେ କର୍ମ କରିବା, ଆଜ୍ଞା ଅଫିସ ଚାଲିବ, କଥା କହିବା ଏବଂ ଆମେ ପରିଚୟ ପତ୍ର ଆମର ଦବା। ଠିକ ନା ନାହିଁ? ଆଜ୍ଞା ତାହେଲେ ଠିକ ସେଇଭଳି କଥା ମହାପ୍ରଭୁଙ୍କର। ଆମେ ହେଉଛନ୍ତି ନର, ମହାପ୍ରଭୁ ହେଉଛନ୍ତି ନାରାୟଣ। ଏ ଜ୍ଞାନ ଆମକୁ ଧରିତ୍ରୀରେ କିଏ ଦେଇଛି? ନା ମହାପ୍ରଭୁ ସ୍ୱୟଂ ଜଗତର ନାଥ, ପରମାତ୍ମା ପରମ ବ୍ରହ୍ମ। ବେଳେ ବେଳେ ଧରିତ୍ରୀରେ ଆବାହନ କାଳରୁ, ଆଜି ନୁହଁ, ଯେବେଠୁ ଧରିତ୍ରୀରେ ସିଏ
ନର ଆଉ ନାରୀକି ସୃଷ୍ଟି କରିଛନ୍ତି ସେବେଠୁ ସେ ନର ଶରୀରରେ ବାସ କରି ନାରାୟଣ ପରମ ବ୍ରହ୍ମ ଜ୍ଞାନ ପ୍ରଦାନ କରନ୍ତି ଆମ ମାନବ ସମାଜର ହିତ ପାଇଁ, ସଂସ୍କାର ଦେବା ନିମିତ୍ତ ଏବଂ ସଂସ୍କୃତି ଗଠନ କରିବା ନିମିତ୍ତ। ସେଇଥିପାଇଁ ଜଗନ୍ନାଥ ନାମ ବ୍ରହ୍ମରେ ନରେ ନ ଆକାର ଅଛି। ଆଜ୍ଞା ସେ ସବୁବେଳେ ମାନବୀୟ ଲୀଳା କରନ୍ତି। ରାମ ଆସିଥିଲେ, କୃଷ୍ଣ ଆସିଥିଲେ, ଜ୍ୱଳନ୍ତ ଉଦାହରଣ ଅଛି। କିନ୍ତୁ ଜଗନ୍ନାଥ ସବୁବେଳେ ଅଛନ୍ତି। କିନ୍ତୁ ଆମର ମର୍ତ୍ତ୍ୟର ପରମ୍ପରା ଅନୁସାରେ ଆମକୁ ଏଠି ତ ମୃତ୍ୟୁବରଣ କରିବାକୁ ପଡ଼ିବ, ଶରୀର ଛାଡ଼ିବାକୁ ପଡ଼ିବ। ଆଜ୍ଞା ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ, ଏହା ସତ୍ୟ। ତାହେଲେ ସେଇଥିପାଇଁ ଶ୍ରୀମନ୍ଦିରରେ ତାର ଜ୍ୱଳନ୍ତ ପ୍ରମାଣ ପାଇଁ ମହାପ୍ରଭୁ ମାନବୀୟ ଲୀଳା କରନ୍ତି ବୋଲି କ'ଣ ଅଛି କହିପାରିବ ମା? କୋଇଲି ବୈକୁଣ୍ଠ। ଆଜ୍ଞା ଆମର ମହାପ୍ରଭୁଙ୍କର ରୂପ ପରିବର୍ତ୍ତନ ହୁଏ ନା ନାହିଁ? ଘଟ ପରିବର୍ତ୍ତନ। ଆଜ୍ଞା ଏହା ମାନବ ସମାଜକୁ ଦିଗ୍ଦର୍ଶନ ଜଗବନ୍ଧୁ ଦିଅନ୍ତି। ମୁଁ ବିଶ୍ୱବାସୀଙ୍କ ଗର୍ଭରେ ଥାଇ ସମସ୍ତଙ୍କ ଭିତରେ ଅଛି। କାହିଁ ମୁଁ ଯନ୍ତ୍ର, କାହିଁ ଯନ୍ତ୍ରୀ, କାହିଁ ମୁଁ ରାଜା, କାହିଁ ମନ୍ତ୍ରୀ। କାହିଁ ରାଜା ଭାବରେ, କାହିଁ ମନ୍ତ୍ରୀ ଭାବରେ ମୁଁ ସମସ୍ତଙ୍କର ଅନ୍ତରାତ୍ମା ଶକ୍ତି ବିଶ୍ୱସ୍ତରରେ। ଏବଂ ମୋରି ଜ୍ଞାନ ବଳରେ ହିଁ ଏ ବିଜ୍ଞାନ ତିଆରି ହେଇଛି। ଆଜ୍ଞା ମୁଁ ନିଜେ ତିଆରି କରିଲା ବାଲା, ପୁଣି ନିଜେ ଚଲେଇଲା ବାଲା। ଆଜ୍ଞା କିନ୍ତୁ ଆମେ କରୁଛନ୍ତି, କିନ୍ତୁ ଆମେ ନଥିବା। କରି କରାଉ ଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ଅନ୍ନ ଆନ କେହି ନାହିଁ ବା ଅନ୍ୟ ଗତି ନାହିଁ। ଯାହା ବି ତମେ ସବୁ ଶ୍ରବଣ କରିଛ, ଏହା ହେଉଛି ସତ। ତାହେଲେ ଜଗନ୍ନାଥ ଅନନ୍ତ, ସେ ହେଉଛନ୍ତି ଜଗତର ସ୍ରଷ୍ଟା ବୋଲି ତାଙ୍କ ନାମ ବ୍ରହ୍ମ କହୁଛି। ତାଙ୍କ ନେତ୍ର ଯୁଗଳ ହେଉଛି ଗରିଷ୍ଠ ଶକ୍ତି। ତତ୍ତ୍ୱ ଜାଣିବା ବଡ଼ କଷ୍ଟ। ସେ ଶକ୍ତି କି ଗର୍ଭରେ ଧରି ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରିୟସୀ, ସେ ହେଉଛନ୍ତି ଜ୍ୟୋତି ବ୍ରହ୍ମ। ଇଏ ଧରିତ୍ରୀ ମା ବା ଜନନୀ ଆମମାନଙ୍କୁ ଜାତ କଲା। ଆଜ୍ଞା ଆମ ମାନବୀୟ ଧର୍ମ ସମ୍ପାଦନା କରିବା ନାଗି ମହାପ୍ରଭୁ ବେଳେବେଳେ ଧରିତ୍ରୀଗାମୀ ହୁଅନ୍ତି। ଇଏ ହେଉଛି ଜଗନ୍ନାଥ ତତ୍ତ୍ୱର କଥା ଏବଂ ସ୍ରଷ୍ଟା ଚିହ୍ନିବାର ସୂତ୍ର। ଆଜ୍ଞା ଏ କଥାକୁ ସମସ୍ତେ ଜାଣନ୍ତି ନା ମା? ଏ ମହାପ୍ରଭୁଙ୍କର ଯେଉଁ ଘଟ ପରିବର୍ତ୍ତନ ହେଉଛି, ଇଏ କେବଳ ମାନବ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ। ମୁଁ ଲେଖିଛି ବ୍ରହ୍ମ ଚେତାବନୀରେ, ମହାପ୍ରଭୁ କହିଛନ୍ତି, ଆଜ୍ଞା କହିଲେ ଜାତ ସମର ଯେହି ନର କୋଇଲି ବୈକୁଣ୍ଠ, ଜ୍ଞାନ ତାହାର ଯାଇ ଫୁଲଲୋ, ସେ ତ ନର ନାରାୟଣ ହର ଯାଇ ଫୁଲଲୋ। କହିଲେ ଜାତସ୍ମର ସେ ବ୍ୟକ୍ତି ହେଇଥାଏ, ନଚେତ ଏ ଜଗତଗୁରୁ ଜଗନ୍ନାଥଙ୍କୁ କେହି ଚିହ୍ନି ପାରିବେ ନାହିଁ। କେବଳ ଅକ୍ଷର ବ୍ରହ୍ମ ମହାମନ୍ତ୍ର ଭଗବାନ ଚିହ୍ନିବା ଯନ୍ତ୍ର। ଏହା ହେଉଛି ବାସ୍ତବ ସତ। ଆଜ୍ଞା ଆଉ ଯେଉଁ ବ୍ୟକ୍ତି ଅକ୍ଷର ବ୍ରହ୍ମର କେମିତି ସର୍ଜନା ହେଲା, ସେ କେଉଁ ତତ୍ତ୍ୱରେ ତିଆରି ହେଇଛି, ପିଣ୍ଡ ସହିତ କ'ଣ ତାର ସମ୍ପର୍କ, କାହିଁକି ଆମେ ସେ ନାମ ବ୍ରହ୍ମକୁ ମୁଣ୍ଡେଇଛନ୍ତି, ବୃକ୍ଷଲତା ପର୍ଯ୍ୟନ୍ତ ସମସ୍ତେ ଇଏ ନାମ ବ୍ରହ୍ମକୁ ମୁଣ୍ଡେଇଛନ୍ତି। ଯେମିତି ଗୋଟେ ଉଦାହରଣ, ଇଏ ଜଗନ୍ନାଥ ପୁରୀ ସୃଷ୍ଟିର ମାଲିକ ବୋଲିକି କେଉଁ ନାମ ବ୍ରହ୍ମଟା ଜାଣିଛି? ସମସ୍ତେ ଜାଣିଛନ୍ତି। ସେ ନାମ ବ୍ରହ୍ମ ଭିତରୁ ଗୋଟେ ନାମ ବ୍ରହ୍ମ କହୁଛି ସପୁରୀ। ଆଜ୍ଞା ଆମେ ସପୁରୀ ଖାଉଛନ୍ତି, ତା ଶରୀରରେ ନେତ୍ର ଅଛି ନା ନାହିଁ? ଆଜ୍ଞା ନେତ୍ର ବସାଣ ହେଇଛି। ଅର୍ଥ ସତ୍ୟ ଶକ୍ତି। ସତ୍ୟ କିଏ? ବ୍ରହ୍ମ ଜଗନ୍ନାଥ। ଯିଏ ଘଟେ ଘଟେ ସର୍ବଭୂତରେ ପୁରୀ ଅଛନ୍ତି, ସେ କଥାକୁ ଗୋଟା ବୃକ୍ଷଟା ଜାଣିଛି, ଗୋଟା ନାମ ବ୍ରହ୍ମ ମୁଣ୍ଡେଇଛି। ଆଜ୍ଞା ତା ଶରୀରରେ ସବୁ ନେତ୍ର ସଂକେତ ଅଛି। ମହାପ୍ରଭୁ ସେଇଥିପାଇଁ କହିଛନ୍ତି ମୋତେ, ମୁଁ କଲମ କରିଛି, ଆମମାନଙ୍କ ପାଖରେ ଜ୍ଞାନ ନେତ୍ର ଉଦୟ ହେଇପାରୁନି, ଗୋଟେ ସପୁରୀ ପଣସ ଏକଥା ଜାଣିଛି। ସେ ବୃକ୍ଷ ସେ ନାମ ବ୍ରହ୍ମକୁ ମୁଣ୍ଡେଇଛି। କହିଲେ ଜ୍ଞାନ ନୟନ ଯାହା ଦେହି ସେ ସିନା ଚିହ୍ନଇ, ବ୍ରହ୍ମ ଗୋସାଇଁ ଯାଇ ଫୁଲଲୋ, ବାସ୍ତବତା ଅଟେ
यही ଯାଇ ଫୁଲଲୋ। ଗୋଟେ ସପୁରୀ ପଣସ ଜାଣିଛି ସ୍ରଷ୍ଟା କିଏ? ସ୍ରଷ୍ଟା ଦନ୍ତେଶ ଅକ୍ଷର ବସାଣ। ଆଜ୍ଞା ସ୍ରଷ୍ଟା ନାମ ବ୍ରହ୍ମକୁ ଟିକେ ବ୍ୟାଖ୍ୟା କରିଦବା ଜାଣିବା। ପଚାରିଥିଲ ନା ଆଜ୍ଞା ଏ ସୃଷ୍ଟିର ସ୍ରଷ୍ଟା କିଏ? ମୁଁ ଜଗନ୍ନାଥ ନାମ ବ୍ରହ୍ମ ବ୍ୟାଖ୍ୟା କଲି। ଆଜ୍ଞା ସ୍ରଷ୍ଟା ନାମକୁ ବ୍ୟାଖ୍ୟା କରିଦେଉଛି ଟିକେ ଜାଣୁ। ଦନ୍ତେଶ ଅକ୍ଷର ବସାଣ। ହଁ ଟିକେ କହି ରଖିବି। ପୃଥିବୀରେ ଅନେକ ଭାଷା ଅଛି। ବ୍ରହ୍ମକ୍ଷେତ୍ର ଗୋଟେ ରାଷ୍ଟ୍ର। ପୃଥିବୀ ଗୋଲ, ଇଏ ଚକା ନୟନ ଗୋଲ। ଅନେକ ଭାଷା ଅଛି, କିନ୍ତୁ କୋଉ ଭାଷା ତାକୁ ଚିହ୍ନେ? କୋଉ ଅକ୍ଷର ବ୍ରହ୍ମ ଚିହ୍ନେ? ବହୁତ ପ୍ରକାର ଅକ୍ଷର ଅଛି। ଆଜ୍ଞା ତା ଦ୍ୱାରା ଆମେ କଥା କହୁଛନ୍ତି ବିଶ୍ୱସ୍ତରରେ। ଇଏ ଚକା ଆଖିର କଥାକୁ, ଗୋଲ ଗୋଲ ଆଖିର କଥାକୁ ବ୍ରହ୍ମାଣ୍ଡ ଭୂଗୋଳ ଗ୍ଲୋବ ହଉଛି ଗୋଲ। ଆମେ ପାଠ ପଢୁଛୁ ନା, ଆଜ୍ଞା ସିଏ ବି ଗୋଲ। କେବଳ ମହାପ୍ରଭୁ କହିଛନ୍ତି, କହିଲେ କିଏ ସେ ମୋ କଥାକୁ ଜାଣିଛି? କହିଲେ ଓଡ଼ିଆ ଅକ୍ଷର ସର୍ବୋତ୍ତମରେ ଅଚ୍ୟୁତ ତତ୍ତ୍ୱ ନିହିତ ନାମ ବ୍ରହ୍ମ। ଓଡ଼ିଆ ଅକ୍ଷର ସର୍ବୋତ୍ତମରେ ଅଚ୍ୟୁତ ତତ୍ତ୍ୱ ନିହିତ ନାମ ବ୍ରହ୍ମ। କହିଲେ ମୋ କଥାକୁ ଆଉ କେହି କହିପାରିବେ ନାହିଁ। ଓଡ଼ିଆ ଭାଷାକୁ ମର୍ଯ୍ୟାଦା ଦେଲେ ମହାପ୍ରଭୁ। ଆଜ୍ଞା କହିଲେ ମୋ ଚକା ଆଖି ଗୋଲ, ଚନ୍ଦ୍ର ସୂର୍ଯ୍ୟ ନେତ୍ର ମୋର। ଏ ବ୍ରହ୍ମାଣ୍ଡ ଭୂଗୋଳର କଥା। ମୁଁ ବ୍ରହ୍ମାଣ୍ଡର ମାଲିକ। ମୋ କଥାକୁ କେବଳ ଓଡ଼ିଆ ଅକ୍ଷର ହିଁ କହିପାରିବ। ମୁଁ ହଉଛି ଓମକାର ବ୍ରହ୍ମ। ଓ ଅକ୍ଷରକୁ ମର୍ଯ୍ୟାଦା ଦେଇ ଓଡ଼ ରାଷ୍ଟ୍ର ଗର୍ଭରେ ଅଛି ମୁଁ। ଇରେ ମୋ କଥାକୁ ଇଏ ଓଡ଼ିଆ ଅକ୍ଷର କହିବ ତତ୍ତ୍ୱ ନିହିତ ନାମ ବ୍ରହ୍ମ। ଆଜ୍ଞା ତାହେଲେ ସ୍ରଷ୍ଟା ଶବ୍ଦକୁ ବା ନାମ ବ୍ରହ୍ମକୁ ଆମେ ବ୍ୟାଖ୍ୟା କରି ଦେଖିବା। ଏ ସ୍ରଷ୍ଟା କିଏ? ଆଜ୍ଞା ଦନ୍ତେଶ ଅକ୍ଷର ବସାଣ। ବ୍ରହ୍ମ ହଉଛନ୍ତି ସତ୍ୟ ସନାତନ, ସୂର୍ଯ୍ୟ ସକଳ ଶକ୍ତିର ଆଧାର। ସ୍ରଷ୍ଟା ନାମ ବ୍ରହ୍ମକୁ ମୁଁ ବ୍ୟାଖ୍ୟା କରୁଛି, ଜାଣ। ସ୍ରଷ୍ଟା ଚିହ୍ନ। ଦନ୍ତେଶ ହେଲା ସୂର୍ଯ୍ୟ, ସୂର୍ଯ୍ୟ ଶକ୍ତି ସକଳ ଶକ୍ତିର ଆଧାର। ଆଜ୍ଞା ସେଇ ଶକ୍ତିକୁ ଧରିତ୍ରୀ ଗର୍ଭରେ ଧରି ଜୀବଜାତ କଲା। ଜୀବ ସଂଜ୍ଞା ବୋଧ ଅକ୍ଷର ହଉଛି ର, ସର ଫଳା ସ୍ର ଷ୍ଠା। ମୂର୍ଧନ୍ୟ ସ ତଳେ ଟ। ମୂର୍ଧନ୍ୟ ସ ଅକ୍ଷରର ତତ୍ତ୍ୱ କ'ଣ? ମହାପ୍ରଭୁ କହିଲେ, କହିଲେ 33 କୋଟି ଯେ ଦେବତାରେ ଅଚ୍ୟୁତ ତିନିଶରେ ବଶୀଭୂତା। 33 କୋଟି ଯେ ଦେବତାରେ ଅଚ୍ୟୁତ ତିନିଶରେ ବଶୀଭୂତା। ନାମ ବ୍ରହ୍ମ ଭିତରେ ଅକତରୁ କ୍ଷଲ ପର୍ଯ୍ୟନ୍ତ ଏ କେତେଟା ସ ଅଛି? କାଲିବେଶ, ମୂର୍ଧନ୍ୟସ, ଦନ୍ତେଶ। ବ୍ରହ୍ମ ହଉଛନ୍ତି ଶୂନ୍ୟ ପୁରୁଷ। ଆଜ୍ଞା କାଲିବେଶ ଶୂନ୍ୟଟା ଅଛି ନା ନାହିଁ? ମୂର୍ଧନ୍ୟସ ଏ ଶୂନ୍ୟ ଶକ୍ତିକୁ କିଏ ଧାରଣ କଲା? ଧରିତ୍ରୀ। ଧରିତ୍ରୀ ଏକ ମଣ୍ଡଳ, ଆକାଶ ଏକ ମଣ୍ଡଳ। ଆଜ୍ଞା ପେଟରେ 11ଟା ଦିଆହେଇଛି ସୂର୍ଯ୍ୟ ରଶ୍ମି। ଠିକ ନା ନାହିଁ? ଆଜ୍ଞା ମୂର୍ଧନ୍ୟସ ପାଇଗଲ। ଦନ୍ତେଶ ତ ହଉଛନ୍ତି ସ୍ୱୟଂ ମୂଳ ବୀଜ, ସୂର୍ଯ୍ୟ ଶକ୍ତି ତେଜ। ଟ ଅକ୍ଷର ବସାଣ। ଦନ୍ତେଶ ମୂଳରେ ବସାଣ, ପୁଣି ଟ ଅକ୍ଷର ବସାଣ। ଏ ଟର ତତ୍ତ୍ୱ କ'ଣ ରେ? ପିଲା ସବୁ ବାଟି ଖେଳନ୍ତି, ନ ପରେ ଟ। ଆମ ଓଡ଼ିଆ ପିଲା ସବୁ ବାଟି ଖେଳନ୍ତି। ବାଟିଟା ଗୋଲ, ଚକା ନୟନ ଗୋଲ, ନ ପରେ ଟ। ଏ ଟ ଅକ୍ଷରର ତତ୍ତ୍ୱ କ'ଣ? ଏ ନଟଘଟିଆ କୃଷ୍ଣ ଆଜ୍ଞା ନଟ, ନଟୁ ଖେଳନ୍ତିନି? ବହୁତ କଥା। ସେ ବି ଗୋଲ, ଚକା ଆଖିର ତତ୍ତ୍ୱ। ଏ ଟ ଅକ୍ଷର ହଉଛି ଶୂନ ବସାଣ। ସେ ଶୂନଟା ଉପରେ ଯୋଉ ଏମିତି ଅଛି ଗୋଟେ, ସେଇଟା ହଉଛି 9 ଅଙ୍କ। କାଢିଦେଲ, ସଂଖ୍ୟା 9। କେତେ ଛନ୍ଦିଣୀ ମନ୍ଦିଣୀ ପାଠ ମହାପ୍ରଭୁ ପଢେଇଛନ୍ତି। ଆଜ୍ଞା କହିଲେ ଇଏ ଶୂନ ଉପରେ ଯୋଉ ଏମିତି ଦେଇକି ଏମିତି କରିଛ, ସେଇଟା ହଉଛି ସଂଖ୍ୟା 9। ମୁଁ ହଉଛି ସକଳ ଶକ୍ତିର ଆଧାର, ମୋ ଦକ୍ଷିଣ ନେତ୍ର ସୂର୍ଯ୍ୟ। ଇଏ 9ଟା ଗ୍ରହ ମୋ ଚାରିପିଠି ପରିକ୍ରମଣା କରୁଛି। ଆଜ୍ଞା ନବଗ୍ରହ ମଝିରେ ରହିଲେ ସୂର୍ଯ୍ୟ, ଦଶମ କେନ୍ଦ୍ରରେ।
ସେଇଥିପାଇଁ ଆମେ ଦଶମୀ ଦିନ ବଢ଼ାକୁଡ଼ା ମହାପ୍ରଭୁଙ୍କ ପାଇଁ ଆୟୋଜନ କରୁନାହାନ୍ତି। ଆଜ୍ଞା ହଁ 9 ପରେ ହେଉଛି ତାହେଲେ ନବଗ୍ରହ ପରିକ୍ରମଣା ମହାପ୍ରଭୁଙ୍କ ଚତୁଃପାର୍ଶ୍ୱ କରୁଛନ୍ତି। ତାହେଲେ ସୂର୍ଯ୍ୟଙ୍କୁ ଆମେ କ'ଣ କହିବା? ଗ୍ରହରାଜ ସ୍ରଷ୍ଟା। ଆଜ୍ଞା ତେଣୁ କରିକି ଦାରୁ ବ୍ରହ୍ମଙ୍କୁ ଆମେ ଦାରୁ ବିଗ୍ରହ ବୋଲି କହିଥାଉ। ଯେଉଁ ଶକ୍ତି ବିଶେଷ ଜ୍ଞାନ ବିଜ୍ଞାନ ମାଧ୍ୟମରେ ପଞ୍ଚଭୂତ ମାଧ୍ୟମରେ ଏ ଜୀବଜଗତକୁ ତିଆରି କରି ଜଗନ୍ନାଥ ନାମ ବ୍ରହ୍ମ ମୁଣ୍ଡେଇଛନ୍ତି ଏବଂ ଆକାର ବସିଛି ସ୍ରଷ୍ଟା ନାମ ବ୍ରହ୍ମରେ। ଆଜ୍ଞା ଆକାର ତତ୍ଵର ମାଲିକ ସିଏ, ତାଙ୍କ ନାଁ ସେଇଥିପାଇଁ ଆଦିତ୍ୟ। ତାହେଲେ ସୂର୍ଯ୍ୟଙ୍କ ଆନ ନାମ ଆଦିତ୍ୟ ହେଲେ ଧରିତ୍ରୀ ହେଉଛନ୍ତି ଆଦ୍ୟା ଶକ୍ତି। ଆଜ୍ଞା ଏଇ ତମ ପ୍ରଶ୍ନର ଉତ୍ତର। ନାମ ବ୍ରହ୍ମ ସ୍ରଷ୍ଟା ଶବ୍ଦର ତତ୍ଵ ବ୍ୟାଖ୍ୟା କରି ମୁଁ କହିଲି ତତ୍ଵ ହେଉଛି ଏଇଆ, ଏବଂ ଜଗନ୍ନାଥ ନାମ ବ୍ରହ୍ମର ତତ୍ଵ ମଧ୍ୟ ଏଇଆ, ଯେ ଏ ଜୀବ ଜଗତକୁ ଜାତ କରିଛନ୍ତି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆସନ୍ତା ଏପିସୋଡରେ ପୁଣି ଥରେ ଦେଖାହେବା। ରହିଲି ନମସ୍କାର। ପୁଣି ନୂଆ ନୂଆ ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ ପୁଣି ଥରେ ଆସିବି। ଜୟ ଜଗନ୍ନାଥ।